ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆଜି ବାହାରିଲୁ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ଭିତରରେ କ'ଣ କେମିତି। ତ ଆମେ ଏଇଠି ସାଇଡ଼୍ ଦୋକାନରୁ ଭୋଗ ସାମଗ୍ରୀ ନେଇକି ଏମିତି ବ୍ୟାରିକେଡ଼ ଭିତରେ ଦେଇକି ମାଆଙ୍କ ଦର୍ଶନ ପାଇଁ ଗଲୁ। ତ ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର, ସାଇଡ଼୍ଟା ହେଉଛି ପ୍ରସ୍ଥାନ ଦ୍ୱାର ଆଉ ଏଇଟା ହେଉଛି ମନ୍ଦିରର ସମ୍ପୂର୍ଣ୍ଣ ଫ୍ରଣ୍ଟ ଭ୍ୟୁଟା। ତ ଏଇଟା ହେଉଛି ମନ୍ଦିରର ପ୍ରୋଜେକ୍ଟ, ଯେଉଁଟା ପ୍ରକଳ୍ପ ଯେଉଁ ହେଇଛି ନୂଆ, ଏଇଟା ହେଇଛି ଏଇ ବର୍ଷ ହିଁ ହେଇଛି। ତ ଏଇଟା ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ। ଯଦି ଆପଣମାନଙ୍କ ଭିତରୁ କେହି ବି ଆସିକି ବୁଲିକି ଯାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ ନିହାତି। ତ ଏଇଟା ହେଉଛି ମାଆଙ୍କ ପୁଷ୍କରିଣୀ। ୟା ଭିତରେ ପାଞ୍ଚ ଛଅଟା ବତକ ଅଛନ୍ତି, ଆପଣଙ୍କୁ ବଢ଼ିଆ ଲାଗିବ ଦେଖିବା ପାଇଁକି। ତ ୟା ଭିତରେ ବୋଟିଂ ସିଷ୍ଟମ୍ ବି ଅଛି। ତ ଏସବୁ ବୁଲାବୁଲି ସାରିକି ଆମେ ବାହାରିଲୁ ମନ୍ଦିର ଭିତରେ ହେଇଥିବା ଆଉ ଗୋଟେ ପ୍ରକଳ୍ପ କାର୍ଯ୍ୟ, ଯେଉଁଟାକି ମନ୍ଦିର ଭିତରୁ ଆପଣ ଡାଇରେକ୍ଟ ଓଭର ବ୍ରିଜ୍ ହେଇଛି, ସେ ଓଭର ବ୍ରିଜ୍ ଦେଇକି ଯାଇପାରିବେ ମହାନଦୀ ସେପଟକି, ମାନେ ସମ୍ବଲପୁରର ଯେଉଁ ମହାନଦୀ ଅଛି, ସେଇ ମନ୍ଦିର ଦେଇକି ଯେଉଁଟା ଯାଇଛି। ତ ଦେଖନ୍ତୁ ୟାର ଭ୍ୟୁଟା କେମିତି। ମଝିରେ ଏମିତି ରୋଡ଼ ଅଛି, ଏପଟ ସାଇଡ଼୍ରେ ମାଆଙ୍କ ମନ୍ଦିର ଆଉ ଏପଟ ସାଇଡ଼୍ରେ ନଈ। ତ ଆପଣଙ୍କୁ ଏଠି ଏତେ ସୁନ୍ଦର ଫିଲ୍ ହେବ, ପୁରା ବିଚ୍ ବାଲା ଫିଲିଙ୍ଗସ୍ ଆସିଯିବ ଆପଣଙ୍କୁ ଏଠି। ତ ଆପଣ ଯେତେବେଳେ ବି ଆସିବେ ନା, ସବୁବେଳେ ଟ୍ରାଏ କରିବେ ଆଫ୍ଟରନୁନ୍ ନହେଲେ ଇଭିନିଂ ଟାଇମ୍ରେ ଆସିବା ପାଇଁ। ତାର ନଜାରା ତ ଆହୁରି ବହୁତ ହି ବଢ଼ିଆ। ତ ଆମେ ଯେବେ ଯାଇଥିଲୁ, ସେଇଟା ହେଉଛି ବାତ୍ୟା ଟାଇମ୍ର। ତ ପଶ୍ଚିମ ଓଡ଼ିଶାରେ ଯେହେତୁ ଏତେ କିଛି ପ୍ରଭାବ ନଥିଲା ବାତ୍ୟାର, କ୍ଲାଇମେଟ୍ କିନ୍ତୁ ବହୁତ ହି ମସ୍ତ ଥିଲା। ବୁଲାବୁଲି କରିବା ପାଇଁକି ବହୁତ ହି ବଢ଼ିଆ ଲାଗିଲା। ତ ଏମିତି ହିଁ ଥିଲା ମାଆଙ୍କ ମନ୍ଦିର ଭିତର ଆଉ ବାହାରର ଦୃଶ୍ୟ। ଆଉ ଏଇଟା ହେଉଛି ଆମର ନଈ, ନଈର ଦୃଶ୍ୟଟା ଏମିତି। ଏଠି ମନ୍ଦିର ବି ଦେଖାଯାଉଛି। ତ ଦର୍ଶନ ସାରିକି ଆମେ ଫେରିଲୁ ଘରକୁ। ତ ଘରକୁ ଫେରିବା ବାଟରେ, ଯେହେତୁ ଆମେ ବହୁତ ହି ସକାଳୁ ପଳେଇଥିଲୁ ମାଆଙ୍କ ଦର୍ଶନ ପାଇଁ, ଆମେ କିଛି ଖାଇକି ହିଁ ଯାଇନଥିଲୁ। ତ ବାଟରେ ଫେରିଲା ବେଳେ ଆମେ ଗୋଟେ ଜାଗାରେ ଦହିବରା ଖାଇଥିଲୁ। ଦହିବରାର ଟେଷ୍ଟ ବହୁତ ହି ସୁନ୍ଦର ଥିଲା। ତ ଦହିବରା ପାନୀୟ ସରିଲା ପରେ ମୁଁ ଟିକେ ପଇଡ଼ ପିଇଥିଲି। ଦେନ୍ ଛତୁ ନେଇକି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ହଜବେଣ୍ଡଙ୍କର ଫରମାଇଶ ଥିଲା ମସରୁମ୍କୁ ଟିକେ କୋକୋନଟ୍ ମିଲ୍କ ଦେଇକି ବନେଇବା ପାଇଁ। ତ ମୁଁ ଏଇଠି ମସରୁମ୍କୁ କାଟିକି ହଳଦୀ ପାଣିରେ ଏମିତି କିଛି ଟାଇମ୍ ଭିଜେଇ ଦେଲି। ଦେନ୍ ମସରୁମ୍କୁ ଭାଜିବା ପାଇଁ ପ୍ରିପେୟାର କଲି। ଦେନ୍ ମସରୁମ୍ ଭଜା ହେଉଥିଲା ଭିତରେ ମୁଁ ଆଉ ଥରେ ମୋ ପେଟ ଶାନ୍ତି କରିଦେଲି। ତ ମୋର ଏମିତି ସବୁବେଳେ ଚାଲିଥାଏ, 24 ଆୱାର ଯାହା ନା ଯାହା ନା ଗୋଟେ ଚାଲିଥିବ। ଦେନ୍ କୋକୋନଟ୍ ମିଲ୍କ ଦେଇକି ମୁଁ ମସରୁମ୍ ତିଆରି କରିଦେଲି। ତ ଏଇଟା ହେଉଛି ମୋର ଆଜିର ଲଞ୍ଚ: ରାଇସ୍, ଡାଲି, ତା ସହିତ ମସରୁମ୍, ଚଟନି, ସାଲାଡ଼ ଆଉ ରୋଷ୍ଟେଡ଼ ପାପଡ଼। ତ ଏଇଟା ଖାଇକି ଆମେ ଶୋଇଲୁ। ଶୋଇକି ଉଠିକି ଚାହା ପିଇଥିଲୁ, ତ ତା'ର ଭିଡ଼ିଓଟା ମୁଁ କରିପାରିନାହିଁ। ଦେନ୍ ପୁଣି ବାତ୍ୟା ପାଗକୁ ଇଚ୍ଛା ହେଲା ଟିକେ ମୁଢ଼ି ପାଗ ବନେଇବା ପାଇଁ, କିନ୍ତୁ ଟାଇମ୍ ସେତେବେଳକୁ 8ଟା ହେଇଯାଇଥିଲା। ତ ସେଦିନର ଡିନର୍ ସ୍କିପ୍, ଆମର ଡିନର୍ଟା ଥିଲା ମୁଢ଼ି ମିକ୍ସଚର୍। ତ ଆପଣଙ୍କୁ ମୋ ଭ୍ଲଗ୍ଟି କେମିତି ଲାଗିଲା, ଦୟାକରି ଜଣାଇବେ ପ୍ଲିଜ୍। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.